ଆମ୍ବ ଗଛରୁ ଆମ୍ବ ସବୁ ସରିଗଲାଣି। ବର୍ଷା ପବନ ଯୋଗୁଁ ଗଛରେ ଯେ ଆମ୍ବ ଥିଲା ନା ସବୁ ଖସି ପଡ଼ିଥିଲା। ସେଥିପାଇଁ ସକାଳୁ ଆମେ ସେସବୁକୁ ସାଉଁଟି ଆଣିଲୁ। କିନ୍ତୁ ଏଇ ଆମ୍ବ ବହୁତ ଦିନ ସାଇତି ରଖିହେବନି ଯେହେତୁ ସେଥିପାଇଁ ମୁଁ ଗୋଟେ ଉପାୟ ବାହାର କରି ସେଇ ଆମ୍ବରେ ଆମ୍ବ ସଡ଼ା କରିବି ବୋଲି ଭାବିଲି। ସକାଳୁ ସକାଳୁ ମୁଁ ସବୁ କାମ ସାରି ବାପାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୋ ଡ୍ୟୁଟି ମାନେ ରୋଷେଇରେ ଲାଗି ପଡ଼ିଲି। ଯେହେତୁ ମୋର କାମ ଅଧିକ ଆଉ ସମୟ କମ୍ ମିଳେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ରୋଷେଇ କରୁ କରୁ ଆମ୍ବ ସଡ଼ା ପାଇଁ ଆମ୍ବରୁ ଚୋପା ଛଡ଼େଇ ଦେଇ ଚକଟି ଦେଲି। ତାପରେ ତାକୁ ଚାଲୁଣିରେ ଚଲେଇ ଦେଇ ତାର ଖଦଡ଼ା ଅଂଶ କାଢ଼ିଦେଲି। କାରଣ ଲାଇନ୍ ନାହିଁ ଯେହେତୁ ମୁଁ ଆମ୍ବକୁ ଗ୍ରାଇଣ୍ଡିଂ କରିପାରିଲିନି। ତାପରେ ରୋଷେଇ ସାରି ଆମ୍ବକୁ କଡ଼େଇରେ ଢାଳି ଦେଇ ସେଥିରେ ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇ ଦେଇ ଟିକେ ଫୁଟେଇ ଦେଲି। ଆପଣ ଚାହିଁଲେ ଚିନି କି ଗୁଡ଼ ପକେଇ ପାରିବେ। ତାପରେ ଥାଳିରେ ତେଲ ମାରିଦେଇ ସେଇ ଆମ୍ବକୁ ଢାଳି ଦେଇ ଖରାରେ ରଖିଦେଇ ଆସିଲି ଶୁଖିବା ପାଇଁ। ଏଇ ଆମ୍ବ କେତେ ଦିନ ଲାଗିବ ଶୁଖିବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।